ଏହି ଭିଡିଓର ପ୍ରାୟୋଜକ ହେଉଛନ୍ତି ଫ୍ୟାସନ୍ କିଙ୍ଗ ଦ ନମ୍ବର 1 ଗାର୍ମେଣ୍ଟ ସପ୍ ରଜାନଗର ଛକ ମେନ୍ ରୋଡ୍ ଜୟପୁର। ଦାମଙ୍କୁ ଶଙ୍ଖୋଳିବାକୁ ଗଲେ ନବୀନ। ଦାମଙ୍କ ବାସଭବନରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏମିତି କିଛି ଦୃଶ୍ୟ ଆଜି ଦେଖିବାକୁ ମିଳିଥିଲା ଦାମଙ୍କ ବାସଭବନରେ। ବରିଷ୍ଠ ବିଜେପି ନେତା ଦାମ ରାଉତଙ୍କ ପତ୍ନୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ନବୀନ ପହଞ୍ଚିଥିଲେ ତାଙ୍କ ବାସଭବନରେ। ଦାମଙ୍କ ପତ୍ନୀ ସ୍ନେହଲତାକୁ ଶ୍ରଦ୍ଧା ସୁମନ ଜ୍ଞାପନ କରିଥିଲେ ମୁଖ୍ୟମନ୍ତ୍ରୀ। ଶୋକ ସନ୍ତପ୍ତ ପରିବାରକୁ ସମବେଦନା ବି ଜଣାଇଥିଲେ ନବୀନ। ଦାମ ରାଉତଙ୍କ ପତ୍ନୀଙ୍କ ବିୟୋଗ ଖବର ପାଇ ବହୁ ରାଜନେତା ଦାମଙ୍କ ବାସଭବନରେ ପହଞ୍ଚିଥିଲେ। ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ପୂର୍ବତନ ମେୟର ଅନନ୍ତ ନାରାୟଣ ଜେନା, ବିଜେପି ନେତା ଧର୍ମେନ୍ଦ୍ର ପ୍ରଧାନ ଓ ବୈଜୟନ୍ତ ପଣ୍ଡା ପ୍ରମୁଖ ମଧ୍ୟ ଏହି ସମୟରେ ଉପସ୍ଥିତ ଥିଲେ। ମୃତ୍ୟୁ ବେଳକୁ ଦାମଙ୍କ ପତ୍ନୀ ସ୍ନେହଲତାଙ୍କୁ 72 ବର୍ଷ ବୟସ ହୋଇଥିଲା। ଦୀର୍ଘ ଦିନ ଧରି ସେ ଅସୁସ୍ଥ ଥିଲେ। ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ଘଟିଛି। ପାଖାପାଖି 2 ମାସ ହେବ ସ୍ନେହଲତା ଚିକିତ୍ସିତ ହେଉଥିଲେ। ସ୍ନେହଲତାଙ୍କ ମୃତ୍ୟୁ ପରେ ମୁଖ୍ୟମନ୍ତ୍ରୀ ତାଙ୍କ ଘରେ ପହଞ୍ଚିବେ କି ନାହିଁ ଏକୁ ନେଇ ଅନେକ କଳ୍ପନାଜଳ୍ପନା ପ୍ରକାଶ ପାଉଥିଲା। ଆଉ ଶେଷରେ ନବୀନ ଦାମ ରାଉତଙ୍କ ଘରେ ପହଞ୍ଚି ସମସ୍ତଙ୍କୁ ଚକିତ କରିଥିଲେ। ନବୀନ ଓ ଦାମ ରାଉତଙ୍କ ଏହି ମିଳନ ଏବେ ସାମାଜିକ ମିଡ଼ିଆ ଠାରୁ ଆରମ୍ଭ କରି ମୁଖ୍ୟ ମିଡ଼ିଆରେ ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଛି।